ଜଙ୍ଗଲ ମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀରେ ଜଙ୍ଗଲ ବିଭାଗର କେଳେଙ୍କାରୀ। ଆର୍ଟିଆଇ ତଥ୍ୟରେ କାମ୍ପା ଫଣ୍ଡରେ ବଡ଼ ଘୋଟାଲାର ପର୍ଦ୍ଦାଫାସ। ଆଦୌ କାମ ନ କରି 70 ଲକ୍ଷରୁ ଅଧିକ ଟଙ୍କା ଚଳୁ। ମୃତ୍ତିକା ସଂରକ୍ଷଣ ନାଁରେ ବନ ଅଧିକାରୀ ଓ ଠିକାଦାର ମାଲାମାଲ। ଇଏ ହେଉଛି ବୌଦ୍ଧ ବନଖଣ୍ଡର ପୁରୁଣା କଟକ ରେଞ୍ଜ। ଏଠି ସଂରକ୍ଷିତ ଜଙ୍ଗଲରେ ମୃତ୍ତିକା ସଂରକ୍ଷଣ ନାଁରେ ହୋଇଛି ବଡ଼ ଘୋଟାଲା। ସୂଚନା ଅଧିକାର ଆଇନରେ ମିଳିଥିବା ଏ ଦସ୍ତାବିଜ ପଦାରେ ପକାଇଛି ବନ ବିଭାଗ ଅଧିକାରୀ ଓ ଠିକାଦାରଙ୍କ କଳା କାରନାମା। ପୁରୁଣା କଟକ ରେଞ୍ଜ ସଙ୍କୁଲେଇ ବିଟ୍ ଅଧୀନରେ ଆସୁଥିବା ଆରାଗଡ଼ ସଂରକ୍ଷିତ ଜଙ୍ଗଲର 6 ନମ୍ବର କମ୍ପାର୍ଟମେଣ୍ଟ ଓ ବୁର୍ଲା ବିଟ୍ ଅଧୀନରେ ଥିବା 7 ନମ୍ବର କମ୍ପାର୍ଟମେଣ୍ଟରେ ମୃତ୍ତିକା ସଂରକ୍ଷଣ ପାଇଁ ପଥରବନ୍ଧ ନିର୍ମାଣ କରିବାକୁ ହୋଇଥିଲା ଯୋଜନା। ବର୍ଷା ଜଳର ଗତିରୋଧ ପାଇଁ ହୋଇଥିବା ଏହି ଯୋଜନାରେ କାମ୍ପା ଫଣ୍ଡରୁ 70 ଲକ୍ଷ ଟଙ୍କାର ବ୍ୟବରାଦ କରାଗଲା, କିନ୍ତୁ ପ୍ରକଳ୍ପ ହେଲା କେବଳ କାଗଜ କଲମରେ। ବହୁ ଲୋକଙ୍କ ନାଁରେ ଜାଲିଆତି କରି ଉଠାଯାଇଛି ଟଙ୍କା। ଏପ୍ରିଲ 7 ତାରିଖ ମନ୍ତ୍ରୀ ଯାହାକୁ ଉଦ୍ଘାଟନ କରିଛନ୍ତି, ଯାହାକୁ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି, ମାର୍ଚ୍ଚ 2023 ସୁଦ୍ଧା ସମ୍ପୂର୍ଣ୍ଣ କାମ ପ୍ରକଳ୍ପ ଶେଷ ହୋଇଛି ବୋଲି ଟଙ୍କା ଉଠାଣ ସରିଛି। ଏବଂ ଆଶ୍ଚର୍ଯ୍ୟକର କଥା ଲାଗିଲା, ଯେତେବେଳେ ସଏଲ୍ ଏଣ୍ଡ ମଶ୍ଚର କନଜରଭେସନ କାର୍ଯ୍ୟ କହିଛି, ସଙ୍କୁଲେଇ ବିଟ୍ ଏବଂ ବୁଲୁରା ବିଟ୍, ହରଭଙ୍ଗା ଫରେଷ୍ଟ ଡିଭିଜନର 2ଟା ବିଟ୍ରେ କାମ ହୋଇଛି, ପାଖାପାଖି 70 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଏର କାର୍ଯ୍ୟ ହୋଇଛି। କେଉଁଠି ପୋଷ୍ଟମାଷ୍ଟର ପଇସା ନେଇଛନ୍ତି, କେଉଁଠି ପୋଷ୍ଟ ପିଅନ୍ ପଇସା ନେଇଛନ୍ତି, କେଉଁଠି ପୋଲିଟ୍ରି ଫାର୍ମ କରିଛନ୍ତି, ଆଇଟି ରିଟର୍ଣ୍ଣ ଦେଉଛନ୍ତି, ସେହି ବ୍ୟକ୍ତିମାନଙ୍କ ନାଁରେ ପଇସା ଉଠିଛି। ଯେ ନିଜେ ଚାଲିବା ପାଇଁ ସକ୍ଷମ, ନିଜେ ଜନସେବା କେନ୍ଦ୍ର କରିକି ରୋଜଗାର କରିକି ପେଟ ପୋଷୁଛନ୍ତି, ଶିବାଜୀ ପ୍ରଧାନ ତାଙ୍କ ନାଁରେ ମଧ୍ୟ ପଇସା ଉଠିଛି। ବଡ଼ଗୁଣ୍ଡ୍ରି ସାହିର ହାରା ପରିଡ଼ା 700 ଟଙ୍କା ଭତ୍ତା ପାଉଛନ୍ତି, ବୟସ 84, ସିଏ ଯାଇକି ପ୍ରତ୍ୟହ କାର୍ଯ୍ୟ କରିଛନ୍ତି। ଏହାଠୁ ଭଳିକି ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି ମୁଖ୍ୟମନ୍ତ୍ରୀଙ୍କ ସ୍ୱଚ୍ଛ ଶାସନ। ପ୍ରଦୀପ ବାବୁ ଯେଉଁ ନିଜଙ୍କର ସ୍ୱଚ୍ଛତା ବୌଦ୍ଧ ନିର୍ବାଚନ ମଣ୍ଡଳୀରେ, ବୌଦ୍ଧ ଜିଲ୍ଲାରେ, ରାଜ୍ୟ ତମାମ ନିଜକୁ ଯେଉଁ ସ୍ୱଚ୍ଛ ଦେଖାଉଛନ୍ତି, ଧଳା ପୋଷାକ ତଳେ କଳା ଦାଗ। ଆର୍ଟିଆଇ ତଥ୍ୟ ମିଳିବା ପରେ ଅର୍ଗସ୍ ଟିମ୍ ପହଞ୍ଚିଥିଲା ତାଲିକାରେ ନାଁ ଥିବା ଶ୍ରମିକଙ୍କ ପାଖରେ। ଇଏ ହେଉଛନ୍ତି ଗୁଣ୍ଡୁରୀ ସାହିର ହାର ପରିଡ଼ା, ବୟସ 84, ଚାଲିବା କଷ୍ଟକର, କିନ୍ତୁ ଏ ବୃଦ୍ଧା ବନ ବିଭାଗର କାମ୍ପା କାମ କରିଥିବା ଦର୍ଶାଇ ତାଙ୍କ ନାଁରେ ଟଙ୍କା ଉଠାଯାଇଛି। ମଷ୍ଟର ରୋଲ୍ରେ ପ୍ରଥମେ ରହିଛି ହାର ପରିଡ଼ାଙ୍କ ନାଁ। ହାରଙ୍କ ବହୁ ନଳିନୀ ପରିଡ଼ା ବି କୌଣସି କାମ କରିବାକୁ କେବେ ବି ଯାଇନାହାନ୍ତି, କିନ୍ତୁ ତାଙ୍କ ନାଁରେ ବି ଟଙ୍କା ଉଠିଛି। ସେହିପରି ଅନ୍ୟ ଜଣେ ହେଉଛନ୍ତି ଶିବାଜୀ ପ୍ରଧାନ। ସେ ଜଣେ 80% ଦିବ୍ୟାଙ୍ଗ, ଦୋକାନ କରିଛନ୍ତି, କିନ୍ତୁ ଶ୍ରମିକ ବୋଲି ଦର୍ଶାଇ ତାଙ୍କ ନାଁରେ ବି ଉଠାଯାଇଛି ଟଙ୍କା। ମୁଁ ତ କିଛି ପାଇନି ବା, ମୋ ନାଁରେ ଯିଏ ପଇସା ଉଠେଇଛି ସେ ମୋତେ ଦେବୁ, ତ କୁଆଡ଼େ ଯାଇନି କାମ କରି, ମୁଁ କେମିତି କହିବି ମିଛ, ମୋତେ ଦେବା 80 କି 100 ହେଲାଣି ଆଉ, ତ ଘରୁ ଉଠି ବସି ପାରୁନି ବା। ମୁଁ ତ ଯାଇନି, ମୋ ନାଁରେ କେମିତି ପଇସା ହେଲା ଉଠେଇକି ନେଲା, ତ ବୁଲୁରା 20-25 ମିଟର, ମୁଁ ତ ଯାଇନି କାମ କରି, ମୋ ନାଁରେ କେମିତି ପଇସା ହେଲା, ମୁଁ ତ କାଗଜ ପତ୍ର ଦେଇନି, ପଇସା କେମିତି ଉଠେଇଲ, ଯଦି ପଇସା ଉଠେଇଲ ଆମକୁ ତ ପଇସା ଦେଇଥାଏ, କିନ୍ତୁ ତମେ ନିଜେ ଖାଇଦେଲ, ଇଦାର ଗୋଟେ ତଦନ୍ତ କରିବାର ଦରକାର। ଏମିତି ଅନେକ ବୃଦ୍ଧ ବୃଦ୍ଧା, ଛାତ୍ରଛାତ୍ରୀ, ଏମିତିକି ସରକାରୀ ଚାକିରିଆ ଓ ବ୍ୟାଙ୍କ କର୍ମଚାରୀଙ୍କୁ ବି ଶ୍ରମିକ ବୋଲି ଦର୍ଶାଇ ଉଠାଯାଇଛି ଟଙ୍କା। ତାଲିକାର 14 ନମ୍ବରରେ ଥିବା ସମୀର ଭୋକ୍ତା ଟାଟା ପାୱାରରେ କାମ କରନ୍ତି। ଏହି ତାଲିକାରେ ଥିବା ଅଧାରୁ ଅଧିକ ଲୋକଙ୍କ ଗାଁର ଦୂରତା କାମ ହୋଇଥିବା ସ୍ଥାନଠାରୁ 10-15 କିଲୋମିଟର। 2022 ନଭେମ୍ବରରୁ 2023 ଡିସେମ୍ବର ଯାଏଁ ପ୍ରତି କାର୍ଯ୍ୟ ଦିବସରେ 150 ଜଣ ଲେଖାଏଁ ଶ୍ରମିକ କାମ କରୁଥିବା ଦେଖାଯାଇଛି। ଆହୁରି ଆଶ୍ଚର୍ଯ୍ୟର କଥା, ଡିସେମ୍ବର ମାସ ପୂର୍ବରୁ ଏହି ମାସରେ କାମ ହୋଇଥିବା ଦର୍ଶାଇ ଶ୍ରମିକଙ୍କ ନାଁ ଏଣ୍ଟ୍ରି କରାଇ ଦିନକୁ 333 ଟଙ୍କା ହିସାବରେ ଟଙ୍କା ଉଠାଯାଇଛି। ଏ ସମ୍ପର୍କରେ ବୌଦ୍ଧ ବନ ବିଭାଗର ଅଧିକାରୀ କହୁଛନ୍ତି ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ନାଇଁ ତ ମୁଁ କେବେ କାମ କରି ଯାଇନାହିଁ, ମୁଁ ତ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟରେ କାମ କରୁଛେ, ସକାଳୁ କାମ କରି ଆସିକି ମୁଁ ରାତିରେ ଯାଉଛି ଘରକୁ, ଆଉ କୁଆଡ଼େ କେତେବେଳେ କାମ କରିଗଲି। ନାଇଁ ନାଇଁ, ଯାହା କହୁଛନ୍ତି ସେମାନେ ଭୁଲ କଥା, ମୁଁ କେବେ କୁଆଡ଼େ କାମ କରି ଯାଇନାହିଁ କି ପଇସା ମୋତେ କେହି ଦେଇନାହାନ୍ତି କିଛି। ଅଫଲାଇନ୍ ପେମେଣ୍ଟ ତ କୌଣସିଟା ହେଇନି ମୁଁ ଜାଣିବାରେ, ବାକି ଯେଉଁ ତଥ୍ୟ ଗୁଡ଼ାକ ବର୍ତ୍ତମାନ ଆସୁଛି ଆର୍ଟିଆଇରୁ ପାଇଲେ କିମ୍ବା ଯେଉଁ ପେପରରେ ବାହାରୁଛି ସେ ଉପରେ ଆମେ ତଦନ୍ତ କରୁଛନ୍ତି, ଆମର ଏସ୍ଏଫ୍କୁ ଦିଆହେଇଛି, ତଦନ୍ତର ରିପୋର୍ଟ ଡିଟେଲ୍ ଆସିଲା ପରେ ଆମେ କହିପାରିବା। ପେମେଣ୍ଟ ସବୁ ଆମର ଅନଲାଇନ୍ରେ ହେଉଛି, କୌଣସି ପେମେଣ୍ଟ ଅଫଲାଇନ୍ ହେଇନାହିଁ। ଜଙ୍ଗଲ ମନ୍ତ୍ରୀଙ୍କ ନିଜ ନିର୍ବାଚନରେ ବନ ବିଭାଗର ମହାଘଟାଲା, 70 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ପଥର ପେଚିଂ ନାଁରେ ମିଛ ମଷ୍ଟ୍ରଲ କରି ଲୁଟି ନେଇଛନ୍ତି ବନ ବିଭାଗର କର୍ମଚାରୀମାନେ, ଯାହାକୁ ନେଇ ତଦନ୍ତ ଦାବି କରିଛନ୍ତି ସୂଚନା ଅଧିକାର କର୍ମୀ। ବୌଦ୍ଧରୁ ସୀତାକାନ୍ତ ସିଂ, ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।